ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ ଆମେ ଆଜି ତିଆରି କରିବା ଆଳୁ ପିଆଜ ଛତୁରେ ପକୁଡ଼ି। ଦେଖନ୍ତୁ, ମୁଁ ଆଗରୁ ଧୋଇକି ପିଆଜ, ଛତୁ, ଆଳୁ କାଟି ନେଇଛି। ତାପରେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏମିତି ଗୋଳେଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ନେଇଯିବା କଞ୍ଚା ଲଙ୍କା, ତାପରେ ଜୁଆଣି, ଲଙ୍କାଗୁଣ୍ଡ, ତାପରେ ଜିରା ଗୁଣ୍ଡ। ଏବେ ମ୍ୟାଗି ମସଲା ଟିକେ ନେଇଯିବା। ଏବେ ଆମର ମେଥି ପତ୍ର, ହେଇଛି ଗୋଟା ଜିରା, ତାପରେ ଭୃଷୁଙ୍ଗ ପତ୍ର। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ କିଛି ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ୟାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ୟା ଉପରେ ବେସନ ଢାଳି ନେବା। ବେସନକୁ ନେଇ ସାରିଲା ପରେ ୟାକୁ ଭଲ ଭାବରେ ହାଲକା ହାଲକା ପାଣି ନେଇ ଭଲ ଭାବରେ ଗୋଳେଇ ନେବା। ବେଶୀ ପାଣିଆ କରିବେନି। ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇ ନେବା। ଆମର ଭଲ ଭାବରେ ୟାକୁ ଗୋଳେଇ ନେଲେ। ଏବେ କଡ଼େଇ ଗରମ କରିବା। ଗ୍ୟାସ୍କୁ ଅନ୍ କରିନେବା। ଦେଖନ୍ତୁ, ତେଲ ମୁଁ ଦେଇଦେଇଛି। 8, 6 ଯାଏଁ ପଚାର। ତେଲ ଆମେ ଏବେ ନେଇଯାଇଛୁ କଡ଼େଇରେ। ତେଲ ଏବେ ଗରମ ହେଲା। ଏବେ ପକୁଡ଼ିକି ଏମିତି ଟିକେ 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 ପକାଇ ନେବା। ଆପଣ ବି ଥରେ ଟ୍ରାଏ କରନ୍ତୁ ପକୁଡ଼ି ଆଳୁ ଛତୁରେ। ଆପଣ ତ ପିଆଜ ଆଳୁ ପକୁଡ଼ି କରିଥିବେ, ଟ୍ରାଏ କରନ୍ତୁ ଥରେ ଛତୁ ନେଇକି। ଏହାର ଟେଷ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ଆମର ପକୁଡ଼ି ଏବେ ହେଇ ଆସିଲାଣି। ଏବେ ଏତିକି ଛାଣି ସାରିବା, ଏତିକି ନାଲିଆ ହେଇ ଆସିଲାଣି। ଏବେ ୟାକୁ ଆମେ ଫ୍ରାଏ ଛାଣି ନେବା। ଦେଖନ୍ତୁ, ପକୁଡ଼ିକୁ ଏବେ ଉଠେଇ ନେବା। ହେଇସାରିଲାଣି, ବାହାର କରିନେବା ପକୁଡ଼ିକୁ। ଦେଖନ୍ତୁ, ଆମର ଆପଣ ଏମିତି ଖାଲି ଟମାଟୋ ସସ୍ ଲଗେଇ ଖାଇପାରିବେ। ଦେଖନ୍ତୁ, ଆମର ଛୁଆ ଟମାଟୋ ସସ୍ ଲଗେଇ ଖାଉଛି, ଆଉ ସିଏ ତା'ର ଭାଇ ତା'ର ପଖାଳ ଆଉ ପକୁଡ଼ି ଲଗେଇ ଖାଉଛି। ଦେଖନ୍ତୁ, ତାଙ୍କର ମାମୁଁ ଭାଣିଜୀ ଖାଇବାରେ ବ୍ୟସ୍ତ। ଜୟ ଜଗନ୍ନାଥ ସାଙ୍ଗମାନେ।